ହେଲୋ କିରଣ ବାଲା, ତାରେ ତୁ କିରଣ ପାଇଁ ଖାଆନ୍ତୁ, ତୋ ଗଇତା ମରିଯାଇଛି କିଲୋ। ତତେ ଟିକେ ଖାଲି ଏମିତି ପାଖେ ଦେଖି ଗଲା ମାନେ ଏବେ ଧରିକି ମାଡ଼ି ବସିକି ହଲା ଗୋଲି କରିଦେବି। ତାଙ୍କେ ଏବେ ତ କିସ୍ ମାରି ତ କିଛି କରିପାରୁନି, ଦେଖିବି ପାରିବୁନି, ମଜା ହବ। ତାରେ ଏମିତି ରହିବି ଠିକ୍। ସାରୁ ଏ ସାରୁ, ତାଙ୍କେ ମୁଁ ବଞ୍ଚିଥିଲା ବେଳେ ଏମିତି ଯଦି କହିଥାନ୍ତୁ ତାଙ୍କେ କାହିଁକି ମୁଁ ମରିଥାନ୍ତେ। କେତେ ଦେଖ ମିଛରେ କି କାନ୍ଦଣା ବୋଉଲ, ଆଉ କାନ୍ଦଣା ଲୋ, ଏତେ କାନ୍ଦିବା ଦରକାର ନାହିଁ। ତାଓ ସାରା ଓଡ଼ିଶାରେ ଜାଣନ୍ତି ଗେଟ୍ ଭିତରେ ଟୋକା କତ କତ କେ ଫୁଟେଇବେ, ନାଲ ପେଣ୍ଡେ କେତେ ଲୋ, ନାଲ ପେଣ୍ଡେ ଚାରୁ ରତା ହେଣ୍ଡେ ମା ମାଇ ପ୍ଲସ ନାହିଁ। ଆରେ ଶୁଣ ରେ ବାକୁଡ଼ା, ବେଶୀ ମୁଣ୍ଡରେ ପୋକ ଚଢ଼ଉଛୁ, ଏକାଥରେ ଛଅଟା ଯାକ ଛଅଟା ଫୁଟେଇ ଦେବି ଭିତରେ। ଆରେ ଶୁଣ, ବର୍ତ୍ତମାନ ଗୋଟେ ନେ, ତାରେ ଦେଖା ହେଲେ ଆଉ ପାଞ୍ଚଟା ତୋତେ ଦେବି ହେଲା। ଏଇଟା ଫକ୍ ବଏସ୍, ତମେ ଜାଣିନ ଯେତେବେଳେ କଲେଜରେ ମୁଁ ପଢ଼ୁନଥିଲି କି ଏମିତି ଗୀତ ଗାଉଥିଲି, ତାହେଲେ ବୋଧେ 20 ଖଣ୍ଡ ମା ପିଲା ମୋ ଗୀତ ଶୁଣିବା ପାଇଁ ଇଆଡ଼େ ସିଆଡ଼େ ବୁଲିକି ସବୁ ଚିଞ୍ଚତ ରହିକି ପଢ଼ୁଥିଲେ। ଏବେ ଦେଖିବ କି ଗାଇବି ତୋ ପାଇଁ ଗୋଟେ ଗୀତ। ଅୟ୍ୟୋ, କାଲି କେତେ ବଡ଼ ଅସୁବିଧାରେ ପଡ଼ିକି ତତେ ବିକଳ ହେଇ ଡାକିଲି, ହେଲେ ଆସିଲୁ, କାଲି ତ ଆସିଲୁ, ଆଜିକି ଆସିଛୁ, ଯା। ଏରେ ସାଙ୍ଗ, ମୁଁ ବି କାଲି ଟିକେ ଅସୁବିଧାରେ ଥିଲି ରେ। ଅସୁବିଧା ଆରେ ଦଣ୍ଡୁ, ମତେ ବୋକା ଭାବିଛୁ, ତୁ ପୁରା ଭୂତଟେ, ତୋର ପୁଣି ଅସୁବିଧା କ'ଣ? ଆରେ ମୋର କିଛି ଅସୁବିଧା ନାହିଁ, ମୁଁ ପିଲାଟା ୟୁବି, ତାଙ୍କେ କାଲି ଅସୁବିଧାରେ ପଡ଼ିଯାଇଥିଲେ, ତାଙ୍କେ ହେଲ୍ପ କରିବାକୁ ଟିକେ ଯାଇଥିଲି। ଓ ପୁଅ ବୋଲି ସେଠିକି ପଳେଇଲୁ, ଆଉ ମୁଁ ତ ସାଙ୍ଗ ନୁହଁ କି, ମୁଁ ବି ତ ଅସୁବିଧାରେ ପଡ଼ିଥିଲି, କାଇଁ ଆସିଲୁ ତ ଡାକିଲି ମୁଁ, ତୋ ସାଙ୍ଗରେ ମୁଁ କଥା ହେବିନି ଯାଡ଼ୁ। ଆରେ ତୁ ଗୋଟେ ବୁଝିଲା ପିଲା, ତୁ ଏମିତି କ'ଣ ପାଇଁ ଜିଦି ଲଗଉଛୁ ରେ? ସେ ଛୋଟ ପିଲାଟା ତାକେ ଜାଣିଛୁ, ମୋ ୟୁବିକି ଦୁଇଟା ଲୋକ ମାରିଦେବେ ବୋଲି ଆସିଥିଲେ। ଖାଲି ସେତିକି ନୁହଁ, ଏସେ ମୋ ଝିଅ ଝିଆରେ ଆଳୁ ଚକୁ ବି କରିଦେଇଛନ୍ତି ଚିଡ଼ି ଚିଡ଼ି। କିଏ ବେ ସେ, ଏତେ ସାହସ ସେମାନଙ୍କର? ଆରେ ତୁ ତାଙ୍କୁ ଚିହ୍ନିନୁ ରେ, ଗରମ ଖାଇଲେ କ'ଣ ହବ? ଏରେ ମୁଁ କ'ଣ କଲି ଜାଣିଛୁ, ୟୁବି ଦିହରେ ପଶିଗଲି, ପଶିକି ଯାଇକି ଏମିତି ଚେଚିଲି, ଏମିତି ଖୁଚିଲି, ଏମିତି ନିଚିଲି, ତାଙ୍କେ କେଉଁଟା କ'ଣ ଫାଟିଛି, କେଉଁଟା କ'ଣ ଛେଚି ହେଇଛି, କିଛି କନଫର୍ମ ହେଇଗଲାନି। ଭଲ ହେଇଛି, ଭଲ ହେଇଛି, ବଢ଼ିଆ କରୁଛୁ, ସାବାସ। ଆରେ ଖାଲି କ'ଣ ସେତିକି, ଆଉ ପୁରା ସ୍ୱର୍ଗ ପୁରି ଏମିତି ହେରେ ଗୋଚି, ସବୁ ଗୋଟେ ପ୍ରକାର ଲାଗେ ତୋର ଯୋଉ, ଏମିତି ହେଲେ ମତେ ଭଲ ଲାଗେନି, ବିଲୁଆ ଭଳିଆ ଦେଖାଯାଏ। ଏରେ ଜମ